ଛାତ୍ରଛାତ୍ରୀମାନେ, ଆଜି ଆମେ ଓଡ଼ିଆ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବ୍ୟାକରଣର ଦେଖିବା ଖେଳ ମାଧ୍ୟମରେ। ଓଡ଼ିଆ ସାହିତ୍ୟର ପ୍ରତିଶବ୍ଦ ବିଭାଗ ଯେଉଁଟା ରହିଛି, ସେଇଟା ପରୀକ୍ଷା ଦୃଷ୍ଟିକୋଣରୁ ବି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତୁମକୁ ମନେ ରଖିବାକୁ ବି କଷ୍ଟ ହୋଇଥାଏ। ତେଣୁ ତାକୁ ଆମେ ଖେଳ ମାଧ୍ୟମରେ କିଭଳି ଭାବରେ ତୁମେ ତାକୁ ଉପଭୋଗ କରି କରି ଶିଖିପାରିବ ନୂଆ ଅର୍ଥ, ସେ ବିଷୟରେ ଆମେ ଏକ ଖେଳ ଖେଳିବା ଏବଂ ତୁମକୁ ମୁଁ ସଖା ଦେବି, ତୁମେ ବନ୍ଧୁ ଖୋଜିବ। ତ ଝିଅମାନେ ଠିଆ ହେଇଯାଅ। ସମସ୍ତଙ୍କୁ ଗୋଟେ ଚିଟ୍ ଦଉଛି। ହଁ, ଏଥିରେ କ'ଣ ଲେଖା ହେଇଛି ତୁମେ ମନେ ମନେ ପଢ। ତାପରେ ତୁମ ସାଙ୍ଗମାନେ ପାଇଥିବା ଚିଟ୍ ସହିତ ତମେ ପାଇଛ, ପାଇଗଲ। ତୁମେ କ'ଣ ପାଇଛ? ତମେ ଆକାଶ। ଆଚ୍ଛା, ଜଣ ସେମାନେ ଦୁଇ ଜଣ ସଖା ବନ୍ଧୁ ପାଇଗଲେ। ଜଣେ ଗଗନ ପାଇଛି, ଜଣେ ଆକାଶ। ତମ ଭିତରୁ ଆକାଶକୁ ବୁଝଉଥିବା ଆଉ କିଛି ଶବ୍ଦ କିଏ ପାଇଛ କି? କେହି ପାଇନ? ତମେ କ'ଣ ଜାଣିଛ ଆଉ ଆକାଶ ବିଷୟରେ? ଆକାଶକୁ ଆଉ କ'ଣ କୁହାଯାଏ? ନଭ, ବ୍ୟୋମ, ଖ, ଏଭଳି ଅନେକ ଆଉ ମଧ୍ୟ ହେଇପାରିବ। ଠିକ ଅଛି, ତମ ବସ।